କାହାକୁ ବି ସ୍ୱପ୍ନ ଦେଖିବାର ଅଧିକାର ଅଛି। ତାକୁ ସଫଳ କରିବାରେ ବ୍ରତୀ ହୋଇ ଯେ କେହି ବି ଚଢ଼ିପାରେ ପାହାଚ ପରେ ପାହାଚ। ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ଯେମିତି ବିରାମ ନାହିଁ। କିନ୍ତୁ ଏମିତି ବି ହୁଏ, ଭାବ ଆଉ ବିଶ୍ୱାସର ଦୃଢ଼ ବନ୍ଧନ ଦେଇ ଗୋଟିଏ ସାଥୀ ଅନ୍ୟ ସାଥୀ ପାଇଁ ଗଢ଼ିଦିଏ ନୂତନ ଏକ ଆକାଶ, ଯେଉଁଠି ଜହ୍ନ ବି ସିଏ, ତାରା ବି ସିଏ, ଆଉ ପଶ୍ଚିମ ଆକାଶରେ କେବେ କେବେ ଗଢ଼ି ହେଉଥିବା ଇନ୍ଦ୍ରଧନୁର ସବୁ ରଙ୍ଗ ବି ତାର। ଆକାଶର ଆକାଶ ନୀଳିମାରେ ହଜିଯିବାର ସୌଭାଗ୍ୟ ତାକୁ ହିଁ ତ ପ୍ରାପ୍ତ ହୁଏ। ତେବେ ଏମିତି ଏକ ଭାବାବେଗକୁ ଚିତ୍ରିତ କରିଥିବାର ଗୋଟିଏ କବିତା, ଚିତ୍ରିତ ଭାବାବେଗ। ସେ ନ କହିଲେ ବି ମୁଁ ବେଶ ବୁଝିପାରେ, ସେ ନ କହିଲେ ବି ମୁଁ ବେଶ ବୁଝିପାରେ, ଅନାୟାସେ ପଢ଼ିଦିଏ ରେଖାଙ୍କିତ ଚିତ୍ର। ଚିତ୍ରକର ସିଏ ସିନା, ଚିତ୍ରକର ସିଏ ସିନା, କେଇ ଶବ୍ଦକୁ ଆବୋରି ଚିତ୍ରିତ କରିପାରେ ଆସ୍ଥା ଆଉ ବିଶ୍ୱାସର ହର୍ତ୍ତଗତ ଚିତ୍ର। ବାରମ୍ବାର ପ୍ରୟାସ ମୋର, ବାରମ୍ବାର ପ୍ରୟାସ ମୋର, ପ୍ରତିଶ୍ରୁତି ସବୁ ହେଇଯାଉ ଘନ ନୀଳ ଆକାଶ। ସ୍ୱଚ୍ଛନ୍ଦରେ ଯେମିତି ସିଏ ପକ୍ଷୀର ଉଡ଼ାଣ ନେଇ ଅସ୍ତଟାକି ଦେଉଥିବେ ଶେଷ ଧୂଳି ସ୍ପର୍ଶ। ମେଘନୀଳ ଓଢ଼ଣୀ ତଳେ ଲାଜେଇ ଯାଉଥିବ ଜହ୍ନ। ଭାବନାରେ ଫିକା ଫିକା ତା ଚନ୍ଦ୍ରମା ଚାନ୍ଦିନୀ ଦେଖୁ ଦେଖୁ ଏଇ ତ ଆଙ୍କି ହେଇଗଲା ଆକାଶେ ଭିନ୍ନ ଏକ ରଙ୍ଗ। ମିଞ୍ଜି ମିଞ୍ଜି ଆଲୋକର ଆଖି ମିଟିକା ଖୁବ୍ ଭଲ ଲାଗେ, ମିଞ୍ଜି ମିଞ୍ଜି ଆଲୋକର ଆଖି ମିଟିକା ଖୁବ୍ ଭଲ ଲାଗେ ବୋଲି ତାହା ଡାକିବା ଆଗରୁ ତାରା ଫୁଲ ସବୁ ଆକାଶରେ ନ ଫୁଟି ବିଞ୍ଛି ହେଇ ଖଞ୍ଜି ହେଇଗଲେଣି ମୋର କବରୀରେ। ନିଦର ଝୁଲାରେ ଝୁଲୁଛି ସିନା, ନିଦର ଝୁଲାରେ ଝୁଲୁଛି ସିନା, ସ୍ୱପ୍ନ ଆଉ ଦେଖୁନାହିଁ ଜମା। ମୋ ସ୍ୱପ୍ନକୁ ତ ଆଗରୁ ଚିତ୍ରିତ କରି ରଙ୍ଗ ଭରିଦେଲେଣି ଚିତ୍ରକର ମୋର। ଧନ୍ୟବାଦ। ମୋର କବିତା ଶୁଣିବେ। କବିତା ଶୁଣି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି, କରିବାକୁ ଭୁଲିବେନି ନିଶ୍ଚିତ।